जन पूछो को एवं इधर बासिंदा नार मना होच नारायण पाही दे महादेव बेदक्षर महादेव एवं जगन्नाथ मंदिर पूजे यतिर काम होय सब आ ये प्राय आज की हम तो कहि पजु तथापि 100 वर्ष रु कम होबनी बरं अधिक हबो मुनि होबाटा छि पे अंचल मुनि केउति नथिला ए पाखर ए मुनि बेलदा मुनि होची मुख्य केते भक्त आसुंदि सेई तो आसुंदि लोक 5000 2000 आसुंदि जाउचन चालचंती आ दुकान बाजार एक चली कि बस देखुचंती बर्तमान बस टे कमी आई टे कमी आई कारण ये टे बन जंगल हो सब जगह गुडाक भल थिबा मत परिष्कार थिबा जगह सब छुआ सब मैंने खेलती है सब एवं खुली नटा बन जंगल हो गला ये मैंने छुआ आस कि सफा कर नागिकी सफा कर ये भी जंगल होगा आई रकम अवस्था भितर रही आगे गले आज भल हो ଆକୁ ଟିକେ ଏଇ ପୋଖରୀଟା କୋଉ ପୋଖରୀ ତ ପାଣି ଅଛି ଏଇ ଯେଉଁ ଜଙ୍ଗଲଟା ହେଇଛି ପୋଖରୀ ଆଡ଼ି ଗୁଡ଼ାକ ଏଗୁଡ଼ାକ ଟିକେ ସଫା ହୁଅନ୍ତା ଆଉ ଲୋକ ବି ଗତାଗତ ଭଲ କରନ୍ତେ ଆସନ୍ତେ ଆସିପାରେ ଆସିବା ପାଇଁ ଗୋଟେ ବାଟ ବି ଏମିତି ନାହିଁ ଏଠି ଆସିବା ପାଇଁ ଲୋକଙ୍କର ରାସ୍ତା ବି ନାହିଁ ପିଇବା ପାଣିର ସୁବିଧା ବି ଏଠି ନାହିଁ ଆଲୋର ସୁବିଧା ବି ନାହିଁ ଆଉ ଯିଏ ଯେମିତି ବ୍ୟକ୍ତିତ୍ୱ ଆଣିକି ଯାଉ କରୁଛନ୍ତି ନହେଲେ ନାହିଁ ସେମିତି ଲୋକ ଆସିବା ଯିବା ଭଳିଆ ସବୁ ଅନ୍ଧାର ହେଇକି ରହୁଛି ଆଉ ଏଇ ଅସୁବିଧା ହେଉଛି ନହେଲେ ଏଠି ଯଦି ସେମିତି ଆଲୋଫାଲ ବ୍ୟବସ୍ଥା ହୁଅନ୍ତା ସରକାରଙ୍କ ତରଫରୁ ହଉ ଯାହା ହଉ ଲାଇନ୍ ଫାଇନ୍ ଆସିକି ଗୋଟେ ହୁଅନ୍ତା ତାପରେ ଏ ଜାଗାଟା ପୁରା ଉନ୍ନତ ହୁଅନ୍ତା ଏବଂ ଖୁବ ଆମ ପିଲାବେଳର କଥା ମୁଁ କହୁଛି ଯେ ଏଠି ଖୁବ ଡାକ୍ତରଙ୍କର ହେଉଥିଲା ମୁନି ଆଉ ଆମର ଗାହାଣ ଦୁଇ ରାତି ଦୁଇ ଦିନ ଗାହାଣ ତାବା ହୁଏ ଲୋକ ବି ହୁଅନ୍ତି ହଉଥିଲା କିନ୍ତୁ ଆସ୍ତେ ଆସ୍ତେ ଏଇସବୁ ବଣ ଜଙ୍ଗଲ ହେଇକି ଗାଁର କ୍ଷେତ୍ର ଇଏ ହୁଏ ବିଭିନ୍ନ ରକମ ହୁଏ ଆଉ ସେସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି ଗାଁର ସହଯୋଗ ଟିକେ ମିଳୁନାହିଁ ଗାଁ ଯାଇ ସହଯୋଗ ସମସ୍ତେ କରନ୍ତେ ମୁନି ପାଇଁ ଏ ପୁରା ପରିବର୍ତ୍ତନ ହେଇଯାଆନ୍ତା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେଇଆ ହୁଅନ୍ତା ମୁନି ପାଇଁ ବହୁତ ଏଠି ତିନି ଦିନ ମୁନି ହୁଏ ଯାତ୍ରା ହୁଏ ଆଉ ପାଲା ହୁଏ ଏରକମ ସବୁ ଭଲ ଜାକଜମକର ହୁଏ କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ ମୋ ନାଁ ହେଉଛି ରମେଶ ମହାଜ ମୋ ଘର ହେଉଛି ବେଲଦା ଏ ବେଲଦାରେ ଅନୁଷ୍ଠାନ ଆଜିକି ନୁହଁ ପାଖାପାଖି 25-30 ବର୍ଷରୁ ମୋ ଛୋଟବେଳୁ ମୁଁ ଦେଖି ଆସୁଛି ଆଗରୁ ବି ବହୁତ ଲୋକ ହୁଅନ୍ତି ଏବେ ଲୋକ କମିଗଲେଣି କାହିଁକି ନା ଗୋଟେ ଏତେ ବଡ଼ ଅନୁଷ୍ଠାନ ଲାଇଟ୍ ଗୋଟେ ନାହିଁ ମାନେ ପାଖାପାଖି 30-40 ବର୍ଷ ହେଲାଣି ଚାଲୁ ହେଲାଣି ଆଗରୁ ଦୋକାନ ବି ବହୁତ ଆସୁଥିଲେ ଏବେ ଦୋକାନ କମିଗଲାଣି କାହିଁକିନା 8:30-8:30 ପର୍ଯ୍ୟନ୍ତ ଆଗରୁ ସେଇ ଯେଉଁ ଆମର ଲାଇଟ୍ ବଲ୍ ଯେଉଁ ମେଥଲ ଲାଇଟ୍ ଜଳିକି କରୁଥିଲେ ଆଉ ଏବେ ତ LED ଫେଲେଡ଼ି ସବୁ ହେଲାଣି ତଥାପି ଲାଇଟ୍ ସର୍ଟ ହେଉଛି ଲୋକ ଆସୁଛନ୍ତି କିନ୍ତୁ ଦିନରୁ ପଳେଇ ଯାଉଛନ୍ତି ଏତିକି ଆମର ଗୋଟେ ଦୁଃଖ ଲାଗୁଛି କ'ଣ ନିହାତି ଗୋଟେ ପାନୀୟ ଜଳ ଆଉ ଗୋଟେ ଲାଇଟ୍ ବ୍ୟବସ୍ଥା କରାଯାଉ ଆମେ ସେ ସରପଞ୍ଚକୁ ଅନୁରୋଧ କରୁଛୁ ଆଉ ଆମର ଯେଉଁ MLA ସର MLA ଧଡ଼ାବୁ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଗୋଟିଏ ଦୟାକରି ଲାଇଟ୍ ଆଉ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ।